ଏଇଟା ଯେଉଁ ଇଭେଣ୍ଟଟା ଥିଲା ଏଇଟା ମାଲଡିଭ୍ସରେ ଥିଲା, ଯେହେତୁ ମାଲଡିଭ୍ସ ଗୋଟେ ସାଉଥ ଏସିଆନ୍ କଣ୍ଟ୍ରିରେ ଯାଏ ଆଣ୍ଡ ଟଫ୍ ତ ବହୁତ ଥିଲା ମୁଁ କହିବି, କେଉଁଥିପାଇଁ ନା ଯେହେତୁ 7-8 କଣ୍ଟ୍ରିରୁ ଆସିଥିଲେ ଆଉ ବହୁତ ସିନିୟର ପ୍ଲେୟର୍ସ ଆସିଥିଲେ ମୋ କ୍ୟାଟେଗୋରୀରେ, ଇଭେନ୍ ଇଣ୍ଡିଆନ୍ ଆର୍ମିର ଯେଉଁ କର୍ଣ୍ଣେଲ ସିଏ ବି ଥିଲେ ଆଣ୍ଡ ବାକି ଯେଉଁ କଣ୍ଟ୍ରିଜ୍ରେ ଥିଲେ ବହୁତ ଟଫ୍ ସିନିୟର ଆଥଲିଟ୍ସ ଥିଲେ, ତ ବହୁତ ହି କଷ୍ଟ ଥିଲା ଓବିଅସ୍ଲି। ଓଡ଼ିଶାରୁ 3 ଆମେ ଯାଇଥିଲୁ, ଯେଉଁ 2 ସେମାନେ ଅଲଗା 2 ସେମାନେ ବଡି ବିଲ୍ଡିଂରେ ଥିଲେ, ମୁଁ ଆଥଲେଟିକ୍ ଫିଜିକ୍ କ୍ୟାଟେଗୋରୀ ଥିଲି, ଜଣଙ୍କର ଗୋଲ୍ଡ ଲାଗିଛି, ଜଣଙ୍କର ସିଲଭର ଆଉ ମୋର ବ୍ରୋଞ୍ଜ। ଦେଖନ୍ତୁ ଆମେଚୁର ଅଲମ୍ପିକ ଆଉ ଯେଉଁ ଅଲଗା କମ୍ପିଟିସନ୍ ସବୁ ଅଛି ସେଇଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଫେଡେରେସନ୍ ନୁହେଁ। ଆମେ ଯେଉଁ ଫେଡେରେସନ୍ରେ ଖୋଲୁଛୁ ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନ୍, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଫେଡେରେସନ୍, ଯେଉଁଥିପାଇଁ କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛୁ, ଗଭର୍ଣ୍ଣମେଣ୍ଟରୁ ଆସିଷ୍ଟାନ୍ସ ପାଉଛୁ। ତ ସେଇଥିପାଇଁ ମୁଁ କହିବି ଯେ ଏଇ ଏପଟେ ଏଇ ଫେଡେରେସନ୍ରେ ଖେଳିବାରେ ଆପଣଙ୍କର ଫ୍ୟୁଚର୍ରେ ଆଗକୁ ଲାଭ ଅଛି। ଭାରତର ବହୁତ ହି ଭଲ ପ୍ରଦର୍ଶନ ରହିଲା ଆଉ କାଫି ମେଡ଼ାଲ୍ସ ବି ଆଣିଛନ୍ତି ଅଲଗା ଷ୍ଟେଟ୍ ପିଲା ବି ଇଣ୍ଡିଆ ପାଇଁ। ମୁଁ ଯେଉଁ କ୍ୟାଟେଗୋରୀ ଖେଳେ ସେଇଟା ହେଉଛି ଆଥଲେଟିକ୍ ଫିଜିକ୍, ଆଉ ଯେଉଁଟା କ୍ଲାସିକ୍ ଫିଜିକ୍ ବି କୁହନ୍ତି। ଆମର ହାଇଟ୍ ଆଉ ୱେଟ୍ 2 ଆଗ କ୍ୟାଟେଗୋରୀ ଥାଏ ଆଣ୍ଡ ଏଇଠୁ ମୋତେ ଆଗ ଓଡ଼ିଶାରୁ ଆଗ ସିଲେକ୍ସନ୍ ହେବାକୁ ପଡ଼ିଲା। ଓଡ଼ିଶାରୁ ସିଲେକ୍ସନ୍ ପରେ ଦେନ୍ ଇଣ୍ଡିଆ ଟିମ୍ ପାଇଁ ମୁଁ ଯାଇଥିଲି, ଗୋଆ ଯାଇଥିଲି, ଯେଉଁଠିକି ଇଣ୍ଡିଆ ଟିମ୍ରେ ମୋର ସିଲେକ୍ସନ୍ ହେଲା। ଆଉ ମୁଁ 3 ଆଗ ପାଇଁ ସିଲେକ୍ସନ୍ ହେଇଛି, ସାଉଥ୍ ଏସିଆ, ଏସିଆ ଓ ୱାର୍ଲଡ ଯେଉଁଟାକି ଆଗକୁ ଅଛି। ଆଉ କ୍ୟାଟେଗୋରୀରେ ଅଲମୋଷ୍ଟ 20+ ପିଲା ଥିଲେ, ଯେଉଁଥିରେ କି ଟପ୍ 5 ମୁଁ ଆସିଲି, ତାପରେ ଟପ୍ 5 ଆସିଲା ପରେ ମେଡ଼ାଲ ମାଡ଼ି। ମୁଁ ତ ରଖିଛି, ମୁଁ ଟିକେ ଚେଷ୍ଟା କରୁଛି କେମିତି ଟିକେ ଫାଇନାନ୍ସିଆଲି ଆଉ ଟିକେ ଇଏ କରିବା କର, ଗେମ୍ରେ ବହୁତ ଖର୍ଚ୍ଚ ହୁଏ ଆଉ ମୁଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ବି ମାନେ ଅନୁରୋଧ କରିବି ଆଉ ଟିକେ ମୋତେ ବେଶୀ ଫାଇନାନ୍ସିଆଲି ଟିକେ ଇଏ କରିବା ପାଇଁ, କେଉଁଥିପାଇଁ ନା ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଗୁଡ଼ାରେ ବହୁତ ହି ଖର୍ଚ୍ଚ ହୁଏ। ତ ସେ ଆଗକୁ ନିହାତି ନିହାତି, ତ ଆଗକୁ ଏସିଆ ଅଛି, ପରେ ୱାର୍ଲଡ ଅଛି, ୱାର୍ଲଡ ସାଉଥ୍ କୋରିଆର ଅଛି, ଯେଉଁଟାକି ବହୁତ କଷ୍ଟଲି କଣ୍ଟ୍ରି ଆମ ପାଇଁ, ଯେଉଁଥିପାଇଁକି ବହୁତ ହି ଖର୍ଚ୍ଚ ହୁଏ। ତ ଯଦି ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ମିଳନ୍ତା ଦେନ୍ ମୋତେ ଆଉ ଟିକେ ବହୁତ ହି ସୁବିଧା ହୁଅନ୍ତା ଖେଳିବା ପାଇଁ। ପ୍ରଥମତଃ ଆଗ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆମ ଛୁଆମାନଙ୍କୁ, ଏତେ କଷ୍ଟ ଏତେ ପରିଶ୍ରମ କରି ସେମାନେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କମେଇକି ଆସିଛନ୍ତି, ବହୁତ ଖୁସିର କଥା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍ ତରଫରୁ ଏବଂ ଇଣ୍ଡିଆନ୍ ବଡ଼ି ବିଲ୍ଡର୍ସ ଫେଡେରେସନ୍ ତରଫରୁ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯାହା କହିଲେ, ପିଲାମାନଙ୍କର ଏଥିରେ ବହୁତ ଫାଇନାନ୍ସିଆଲି ବହୁତ ସେମାନଙ୍କର ଗୋଟେ ବର୍ଡ଼ନ୍ ହେଇଯାଇଥାଏ। ଏ ବଡ଼ି ବିଲ୍ଡିଂ ଏମିତି ଗୋଟେ ଗେମ୍, ସେମାନଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାଙ୍କ, ଯେହେତୁ ଆପଣମାନେ ଶୁଣୁଛନ୍ତି ଜାଣୁଛନ୍ତି ଯେ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟକୁ କେମିତି ସେମାନେ ଏହିପରି ଭାବରେ ସେମାନେ ଆଗକୁ ବଢ଼ିପାରିବେ ଏଇ ସ୍ୱାସ୍ଥ୍ୟ ନେଇକି। ତ ସେମାନଙ୍କୁ ପ୍ରତିଦିନର ତାଙ୍କର ଯେଉଁ ଖାଦ୍ୟ, ତାଙ୍କର ଯେଉଁ ୱାର୍କଆଉଟ୍, ସେଥିପାଇଁକା ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଫାଇନାନ୍ସିଆଲି ସେମାନଙ୍କୁ ସେତିକି ସାଉଣ୍ଡ ନହେଲେ, ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ମିଡ଼ିଆ ଭାଇମାନଙ୍କ ଜରିଆରେ, ଯେ ସେମାନଙ୍କୁ ସେତିକି ଅର୍ଥରାଶି ଯଦି ଯୋଗାଇ ଦିଆ ହୁଅନ୍ତା, ଯେମିତିକି କର୍ପୋରେଟ୍ ସେକ୍ଟରମାନଙ୍କର ହେଲା, କି ଆପଣଙ୍କର ଧର ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, କର୍ପୋରେଟ୍ ସେକ୍ଟର, ସ୍ପେଶାଲି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତାଙ୍କମାନଙ୍କୁ ସହଯୋଗ କରୁଛନ୍ତି, ମନା କରିବି ନାହିଁ ନିଶ୍ଚିତ ଭାବରେ। କିନ୍ତୁ ତାପରେ ବି ଯଦି ସ୍ୱେଚ୍ଛାକୃତ ଭାବରେ କୌଣସି କର୍ପୋରେଟ୍ ସେକ୍ଟରମାନେ ଏମାନଙ୍କୁ ଜଣ ଜଣଙ୍କୁ ଯଦି ସ୍ପନ୍ସର୍ କରିପାରନ୍ତେ, ତାହେଲେ ବହୁତ ଏମାନେ ଆଗକୁ ବଢ଼ିପାରନ୍ତେ ବୋଲି ମୁଁ ଭାବୁଛି।